1.5 କୋଟି ଟଙ୍କାର ବ୍ରାଉନ ସୁଗାର ଜବତ। ବାଲେଶ୍ୱରରୁ ଜବତ କଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ। ଘଟଣାରେ ଜଣକୁ ଗିରଫ କରିଛି ପୋଲିସ। ଅଭିଯୁକ୍ତର ନାଁ ଶେଖ ମୁନାଫା। ବନ୍ଦଲା ଶ୍ରୀ ଲିଙ୍ଗରାଜଙ୍କ ନୀତିକାନ୍ତି ସେବାର ଅସହଯୋଗ କଲେ ବ୍ରାହ୍ମଣ ନିଯୋଗ। ରୋଷ ହୋମ ଠାରୁ ନୀତିକାନ୍ତି ପର୍ଯ୍ୟନ୍ତ ବନ୍ଦ ରହିଛି ସେବା। ସେପଟେ ପରମ୍ପରା ଭାଙ୍ଗି ଆସୁଥିଲେ ସୁଧା ପ୍ରଶାସନ। ଲିଭୁନି ନିଆଁ ଜଳୁଛି ଶିମିଳିକଳ। ନିଆଁ ଲିଭାଇବାରେ ବିଫଳତାକୁ ନେଇ ଭଞ୍ଜସେନା ପକ୍ଷରୁ 9 ଘଣ୍ଟା ମୟୂରଭଞ୍ଜ ବନ୍ଦ ଡାକରା। ବନ୍ଦ ରହିଛି ଦୋକାନ ବଜାର, ସାଧାରଣ ଜୀବନଯାତ୍ରା ବାଧାପ୍ରାପ୍ତ। ଜଳିଲେ ଜଳୁ ଶିମିଳିପାଳ, ଆମେ ଖେଳିବୁ। ମନେ ପଡ଼ିଲେ ରୋମ୍ର କଳଙ୍କିତ ରାଜା ନିରୋ। ବିଜେଡି ନେତା ମନ୍ତ୍ରୀଙ୍କ ଚୌକା ଛକାର ଖେଳ। ମସ୍ତି ମନୋରଞ୍ଜନ ମାହୋଲ ଭିତରେ କ୍ରିକେଟ ମ୍ୟାଚକୁ ନେଇ ବିବାଦ। ବଦଳିଲେ ପଶ୍ଚିମବଙ୍ଗ ପୋଲିସ ଡିଜି। ଡିଜିପି ବୀରେନ୍ଦ୍ରଙ୍କ ବଦଳି କରିଛନ୍ତି ନିର୍ବାଚନ ଆୟୋଗ। ଡିଜିପି ସ୍ଥାନରେ ଆଇପିଏସ୍ ପି ନିରଞ୍ଜନଙ୍କୁ ନିଯୁକ୍ତି। ସେପଟେ ଆଜି ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିବେ ଦିଦି। ଆଜି ନୂଆପଡ଼ା ଯିବେ ମୁଖ୍ୟମନ୍ତ୍ରୀ। 4000 କୋଟିର ସ୍ୱପ୍ନ ଭିତରେ ସାହାରା ଖୋଜୁଛନ୍ତି ବିସ୍ଥାପିତ। ସ୍କୁଲ ସାଜିଛି ଅସ୍ଥାୟୀ ଘର। ଗ୍ରାଉଣ୍ଡ ଜିରୋରୁ ଦେଖିବା କେମିତି ଅଛନ୍ତି ଲୋୟର ଇନ୍ଦ୍ର ପ୍ରକଳ୍ପର ପ୍ରଭାବ। ଆଜି 12 ଘଣ୍ଟିଆ ଲୋଇସିଆ ବନ୍ଦ ଡାକରା। ଏନ୍ଏସ୍ସି ମାନ୍ୟତା ଦାବିରେ ଆଞ୍ଚଳିକ ବିକାଶ ପରିଷଦ ତରଫରୁ ଦିଆଯାଇଛି ଡାକରା। ବନ୍ଦ ରହିଛି ଦୋକାନ ବଜାର, ଖୋଲିବନି ସ୍କୁଲ କଲେଜ। ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ବସିବ ଅର୍ଥ ସବ୍ କମିଟି ବୈଠକ। ଉପସ୍ଥାପନ ହେବ 2021-22ର ବାର୍ଷିକ ବଜେଟ୍। କେଉଁ କ୍ଷେତ୍ରରୁ କେତେ ଆୟ ଆସୁଛି ତାକୁ ନେଇ ହେବ ଆଲୋଚନା।